ଯେହେତୁ ମାନବୀୟ ଲୀଳା କରୁଛନ୍ତି ମର୍ତ୍ତ୍ୟରେ, ସ୍ତ୍ରୀ ଯେହେତୁ ଗୋଟେ ମାସ ରହିଯାଇଛି ବାପ ଘରେ, କାଳେ ଆସିଲେ ସ୍ୱାମୀ ବିରକ୍ତି ଭାବ ପ୍ରକାଶ କରେ, ତେଣୁ ସ୍ୱାମୀଙ୍କର ଆଦରର ଜିନିଷ ବା ପ୍ରିୟ ଜିନିଷ ସବୁ ଧରିକି ଆସିଥାନ୍ତି। ନୂତନ ଭାବରେ ଉତ୍ପତ୍ତି ହେଇଥିବା ଶସ୍ୟ ଜିନିଷ, ଚାଉଳ ଏବଂ ନଡ଼ିଆ, ଆଖୁ, ଗୁଡ଼, କାଲି ମୁଆଁ, ଏସବୁ ଚାଉଳ ପାଇଁ ଏବଂ ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ଫୁଲ। ବର୍ତ୍ତମାନ ଋତୁ ଅନୁସାରେ କୁସୁମ ଫୁଲର ସମ୍ଭାର, ସେଥିପାଇଁ କୁସୁମ ଏବଂ ତୁଳସୀ ଦ୍ୱାରା ମାଳ ଅବୃତ କରାଯାଏ। ଯେହେତୁ ଶୀତ ଅଛି, ଥଣ୍ଡା ଅଛି, ଶରୀର ଥଣ୍ଡା ରହୁଛି, ସେଥିପାଇଁ ଥଣ୍ଡାରୁ ଉପଶମ ପାଇବା ପାଇଁ ତୁଳସୀ ପତ୍ର ଦେହରେ ଲାଗିଲେ କୁସୁମ ହେବ। ସେଥିପାଇଁ ତୁଳସୀ ଏବଂ କୁସୁମର ଫୁଲ ମହାପ୍ରଭୁଙ୍କ ପାଇଁ ଆଣିଥାନ୍ତି, ଯାହା ମହାଲକ୍ଷ୍ମୀ ବାପଘରୁ ଆଣିବା କଥା। ଯେଉଁ ମାଳ ମହାପ୍ରଭୁଙ୍କ ପାଇଁ, ସେହି ମାଳ ଚଉସରା ମାଳ, ଷୋହଳ ହାତ, ଚଉଦ ହାତ, ବାର ହାତ, ଚାରି ହାତ ଏବଂ ପାର୍ଶ୍ୱଦେବତାମାନଙ୍କ ପାଇଁ ଏକାବର୍ତ୍ତନ ମାଳ, ଏସବୁ ଆଜି ମହାପ୍ରଭୁଙ୍କ ନିକଟରେ ପହଞ୍ଚିବ ଯାଇ ଶ୍ରୀମନ୍ଦିରରେ। ଏବଂ ବଡ଼ସିଙ୍ଗାର ବେଶରେ ବେଶ ହେବେ ଆଜି ରାତିଠାରୁ ଆସନ୍ତା କାଲି ମଙ୍ଗଳାରତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶରୀରରେ ରହିବ। ଫୁଲର ଆୟୁଷ ହେଉଛି 3 ଦିନ, କୁସୁମ ଫୁଲର ଆୟୁଷ ହେଉଛି 3 ଦିନ ପରେ ବାସି ହେଇଯାଏ। ଆଜିକାଲି ତ ଚଳୁଛି, କିନ୍ତୁ ଆମର 3 ଦିନ ଭିତରେ ଲାଗିଛି। ପରଦିନ ତୋଳା ଯାଇଥିଲା, ବିଭିନ୍ନ ଜିଲ୍ଲାରୁ ବି ଆସୁଛି, ଯେଉଁ ମଠର ବ୍ରାଞ୍ଚ ଅଛି ଏବଂ ଶିଷ୍ୟ ଭକ୍ତ ଅଛନ୍ତି, ସେମାନେ ଆଣିକି ଦେଉଛନ୍ତି। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ପ୍ରଚାର ହେବା ଦ୍ୱାରା ଲୋକ ବି କିଛି ଆଣିକିରି ଏବେ ଅଧିକ ଭାବରେ ଦେଉଛନ୍ତି ଫୁଲ ମହାପ୍ରଭୁଙ୍କ ପାଇଁ ଲାଗି ହେଉଛି। ମଠର ପରମ୍ପରା ଅତିବଡ଼ିଙ୍କ ସମୟରୁ ହିଁ ସେବା ଚାଲି ଆସିଛି। ବଡ଼ୁଡ଼ିଆ ମଠର ପ୍ରତିଷ୍ଠାତା ହେଲେ ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ, ଏବଂ ବଡ଼ୁଡ଼ିଆ ମଠର ଯେଉଁମାନେ ମଠାଧୀଶ ଅଛନ୍ତି, ଆଜି ମୁଁ 14ତମ ମଠାଧୀଶ, ସମସ୍ତେ ଅତିବଡ଼ିଙ୍କ ବଂଶଜ ରକ୍ତସମ୍ପର୍କ ଜଣାଉଛନ୍ତି, ଦୈନନ୍ଦିନ ମହାପ୍ରଭୁଙ୍କର ସେବାରେ ନିଯୁକ୍ତ ରୁହନ୍ତି। ଏବଂ ଜଗତ କଲ୍ୟାଣରେ ଯେହେତୁ ଆମେ ବ୍ରତି, ସାଧୁ ହିସାବରେ ଜଗତ କଲ୍ୟାଣରେ ବ୍ରତି ହେଇଛୁ, ମହାପ୍ରଭୁଙ୍କ ସେବା କରି ନିଜକୁ ଧନ୍ୟ ମିଳୁଛୁ। ଏବଂ ସମସ୍ତଙ୍କୁ ଫୁଲର ପ୍ରତୀକ ହେଉଛି ତ୍ୟାଗର ପ୍ରତୀକ ଫୁଲ, ସେଥିପାଇଁ ମହାପ୍ରଭୁ ଦେଖିକି ସମସ୍ତଙ୍କୁ ଜଣାଇ ଦେଉଛନ୍ତି ଯେ ଫୁଲ ଫୁଲ କଷ୍ଟ କରି ଲଗେଇବା, ଗଛ ତୋଳିବା ଏବଂ ମହାପ୍ରଭୁଙ୍କ ଦେହରେ ଲାଗିବ, ଫୁଲର ଅନ୍ୟ କିଛି ଇଏ ନାହିଁ, ବା କିଛି ଫୁଲ ଅଛି ଔଷଧୀୟ ଇଏରେ ଲାଗୁଛି, ସେଥିପାଇଁ ତ୍ୟାଗର ପ୍ରତୀକ। ସେ ତ୍ୟାଗର ପ୍ରତୀକ ସ୍ୱରୂପ ଆମେ ଜଗତର କଲ୍ୟାଣ ପାଇଁ ଯେହେତୁ ବ୍ରତି ହେଇଛୁ, ମହାପ୍ରଭୁଙ୍କ ସେବା କରି ନିଜକୁ ଧନ୍ୟ ମିଳୁଛୁ। ଆଉ ପାଖାପାଖି 21-22 ଜଣ ଲୋକ ବର୍ତ୍ତମାନ ଶିଷ୍ୟ ଭକ୍ତ ଲାଗିଛନ୍ତି, ବୁଝିବାରେ ସମସ୍ତେ ସହଯୋଗ କରୁଛନ୍ତି ବାପାଙ୍କ ସେବାରେ। ସମସ୍ତେ ଇଏ ହେବା ପାଇଁ ଘର ଜଞ୍ଜାଳ ସବୁ ତ୍ୟାଗ କରିକି 2-3 ଦିନ ପାଇଁ ପଳେଇ ଆସୁଛନ୍ତି, ଜଗତ ସେଠୁ ସଂଗ୍ରହ କରି ଧରିକିରି ଆସୁଛନ୍ତି, ସେବା କରିକିରି ମହାପ୍ରଭୁଙ୍କୁ ଇଏ କରୁଛନ୍ତି। ତ ବିଡ଼ମ୍ବନା ଏ ବର୍ଷ କରୋନା ସକାଶେ ମହାପ୍ରଭୁଙ୍କର ଇଏ ଦୁର୍ଲଭ ବେଶକୁ ଭକ୍ତମାନେ ଦେଖିପାରିବେ ନାହିଁ, ମହାପ୍ରଭୁ ସେ ତାଙ୍କର ନିଜେ ଦେଖିବେ ଆଉ।